ନମସ୍କାର, ଜୟ ଜଗନ୍ନାଥ। Myself Doctor Chittaranjan, Keva nutrition health trainer. ଦେଖନ୍ତୁ, ଆଜି ଆମେ ଆଲଫା ଆଲଫା ବିଷୟରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବା ପାଇଁ ଯାଉଛି। ଯେଉଁ ଆଲଫା ଆଲଫା, ଯେଉଁ ଜିନିଷକୁ ଆମର ପୂର୍ବପୁରୁଷମାନେ ବହୁତ ଦିନରୁ ଏହାକୁ ବ୍ୟବହାର କରି ଆସୁଥିଲେ, ଏହାକୁ କୁହାହେଉଛି ଯେ the secret of the healthy life। ଏହା ଭିତରେ କ'ଣ ସିକ୍ରେଟ୍ ଅଛି, ଯାହାକି ଆମର ଲାଇଫଟା ହେଲ୍ଦି ହେଇକି ରହୁଛି, ତ ତା ବିଷୟରେ ଆମେ ଜାଣିବା। ତାହେଲେ ଆମେ ଜାଣିଲା ପରେ ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କରିବା ଏବଂ ଆମେ ସୁସ୍ଥ ହେଇ ହେଲ୍ଦି ରହିବା। ତ ଦେଖନ୍ତୁ, ଏହା ଭିତରେ ଆପଣଙ୍କର କ'ଣ କ'ଣ ରହୁଛି ନା, ଆପଣଙ୍କର ଭିଟାମିନ୍ ରହିଛି, ମିନେରାଲ ରହିଛି, ପ୍ରୋଟିନ୍ ରହିଛି। ତ ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଯେଉଁ ରହିଛି, ସେଗୁଡ଼ାକ କ'ଣ କ'ଣ କାମ କରୁଛି, ତା ସହିତ ଆମେ ଦେଖିବା ଏଥିରେ ଆମେ କେଉଁ କେଉଁ ପାଇଁ ଏହାକୁ ବ୍ୟବହାର କରିପାରିବା ଏବଂ ଉତ୍ତମ ଫଳାଫଳ ପାଇବା, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମର ସବୁଠୁ ବର୍ତ୍ତମାନ ଯେଉଁ କୋଲେଷ୍ଟ୍ରଲର ରୋଗ ବଢ଼ି ବଢ଼ି ଯାଉଛି ସମସ୍ତଙ୍କ ଦେହରେ, ନା କ'ଣ ନା କୋଲେଷ୍ଟ୍ରଲ ବଢ଼ିଯାଇଛି, କୋଲେଷ୍ଟ୍ରଲ ବଢ଼ିଛି। କ'ଣ କୋଲେଷ୍ଟ୍ରଲ ବଢ଼ିଗଲା? ଆରେ, HDL ବଢ଼ିଗଲା କି LDL ବଢ଼ିଗଲା, କେଉଁ କୋଲେଷ୍ଟ୍ରଲ ବଢ଼ିଗଲା, ଆମେ ଜାଣିପାରୁନାହୁଁ। କ'ଣ ନା କୋଲେଷ୍ଟ୍ରଲ ବଢ଼ିଯାଇଛି। ତ ଏଇ ଯେଉଁ କୋଲେଷ୍ଟ୍ରଲ, ଯେଉଁ ଜିନିଷଟାକୁ ଆମେ କହୁଛୁ କୋଲେଷ୍ଟ୍ରଲ ବଢ଼ିଗଲା, ଯଦି ଆପଣଙ୍କର LDL, high density lipoprotein ଯଦି ବଢ଼ିଯାଉଛି, ତାହେଲେ ଆପଣଙ୍କର କିଛି ଡରିବାର ନାହିଁ। ଯଦି ଆପଣଙ୍କର LDL ବଢ଼ିଯାଉଛି, ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ବଢ଼ିଯାଉଛି, ତାହେଲେ ଆପଣଙ୍କର ପାଇଁ ବିପଦ ଅଛି। ଯେଉଁ ଜିନିଷଟା କ'ଣ କରୁଛି, ଯଦି LDL ବଢ଼ିଗଲା, ତାହେଲେ ଆପଣ ଯେଉଁ LDL, ଯେଉଁ ଲୋ ଡେନ୍ସିଟି, ମାନେ ଯେଉଁ ତେଲ ଆପଣ ବ୍ୟବହାର କରୁଛନ୍ତି, ସେଥିରେ ଆପଣଙ୍କର ଡେନ୍ସିଟି ନାହିଁ, ଯେଉଁ ଚିପଚିପାପନ, ଯେଉଁ ଗ୍ରିଜିଂ ସିଷ୍ଟମଟା ଯେଉଁ ରହିଛି। ଆମେ ତେଲଟା କ'ଣ ପାଇଁ ବ୍ୟବହାର କରୁଛୁ? ଆମର ଶରୀର ତେଲୁଆ ହେବ, ଆମର ସ୍କିନ୍ ନରମା ରହିବ, ଆପଣଙ୍କର ବ୍ଲଡ଼ ଭେସେଲ୍ ଗୁଡ଼ାକ ସଫ୍ଟ ରହିବ, ଯାହାଫଳରେ ବ୍ଲଡ଼ ଯିବା ଆସିବା କଲା ବେଳକୁ ସେଗୁଡ଼ାକ ସଂକୋଚନ ପ୍ରସାରଣ ଠିକ୍ ଭାବରେ ହେଇପାରିବ ଏବଂ ଆମର ବ୍ଲଡ଼ଟାକୁ ଠିକ୍ ରହିବ, ଆମର କେବେ ବି କୋଲେଷ୍ଟ୍ରଲ ବଢ଼ିବ ନାହିଁ। ସେଇଥିପାଇଁ ଆମେ ତେଲ ବ୍ୟବହାର କରୁଛୁ। କିନ୍ତୁ ଆମେ ଅଜାଣତରେ କ'ଣ କରୁଛୁ? ଆମର ଲୋ ଡେନ୍ସିଟି ଲିପୋପ୍ରୋଟିନ୍କୁ ଆମେ ବଢ଼େଇ ଦେଉଛୁ, ଯାହାଫଳରେ ଆମର ଯେଉଁ ହାଇ ବ୍ଲଡ଼ ପ୍ରେସର ହେଉଛି, ଆମର ହାର୍ଟ ଆଟାକ୍ ହେଉଛି, ଆମର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଆଉ ତା ସହିତ ଆମର କ'ଣ ହେଉଛି ନା ପାରାଲିସିସ୍ ବି ହେଇଯାଉଛି। ଏସବୁ ଜିନିଷ ହେବା ପାଇଁ ଆମକୁ ଦାୟୀ କିଏ ନା ଆମର LDL। ମନେ ରଖନ୍ତୁ, ଏଇ ଯେଉଁ LDL, ଯେଉଁ କୋଲେଷ୍ଟ୍ରଲଟାକୁ ଇଏ ବାଲାନ୍ସ କରିକି ରଖିବ। ତା ସହିତ ଆମର ଯେଉଁ ଶ୍ୱାସ ପ୍ରକ୍ରିୟାରେ ଆମେ ଯେଉଁ ନିଶ୍ୱାସ ନେଉଛୁ, ଯେଉଁ ନିଶ୍ୱାସ ନେଲା ବେଳକୁ ଆମର ଧଁ ଧଁ ହେଉଛୁ, ଅଟକି ଅଟକି ଆସୁଛି, ଯେଉଁ ଜିନିଷଟାକୁ ଆମର ଦାମା ବୋଲି କୁହାହେଉଛି, ଶ୍ୱାସ ରୋଗ ବୋଲି କୁହାହେଉଛି, ସେ ଜିନିଷକୁ ବି ଆମର ଇଏ ଦୂର କରିପାରିବ। କାହିଁକି? ଆପଣଙ୍କର ଯେଉଁ ଶ୍ୱାସ ନେବା ଆଣିବା କଲା ବେଳକୁ, ଯେଉଁ ଶ୍ୱାସ ନେବା ଆଣିବା ଆପଣଙ୍କର କଲା ବେଳକୁ କ'ଣ ହେଉଛି, ସେ ଯେଉଁ ପାଇପ୍ ଗୁଡ଼ାକ ଆପଣଙ୍କର ଧୀରେ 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 କୋଲେଷ୍ଟ୍ରଲ ଏବଂ ଆପଣଙ୍କର ବିଷାକ୍ତ ତତ୍ତ୍ୱ, କିଛି ଟକ୍ସିନ୍ ଯାଇକି ଆପଣଙ୍କର ସେ ପାଇପ୍ ମଧ୍ୟରେ ରହିକି ଆପଣଙ୍କର ପାଇପ୍ଟାକୁ ସରୁ କରିଦେଉଛି, ଯାହାଫଳରେ ଯେତିକି ବାୟୁ ଯିବା ଆସିବା କରିବା କଥା, ସେତିକି କରିପାରୁନାହିଁ। ତେଣୁକି ଆମେ ଏହା ଇଏ ଯଦି ଆଲଫା ଆଲଫା ଆମେ ବ୍ୟବହାର କରିବା, ତାହେଲେ ସେ ପାଇପ୍ଟାକୁ ଆମର ସଫା କରିବ ଏବଂ ସଫ୍ଟ କରିବ, ଯାହାଫଳରେ ସଫିସିଏଣ୍ଟ ବ୍ଲଡ଼ ଆପଣଙ୍କର ଅକ୍ସିଜେନ୍ ନେବା ପାଇଁ ଯେଉଁ ଯିବ ଆପଣଙ୍କର ଫୁସଫୁସକୁ, ସିଏ ସଫିସିଏଣ୍ଟ ଯାଇପାରିବ ଏବଂ ଆପଣଙ୍କର ବାୟୁ, ଆପଣଙ୍କର ମୁହଁ ଆଡ଼ୁ, ନାକ ଆଡ଼ୁ ଯେଉଁ ବାୟୁ ଯିବ ଫୁସଫୁସକୁ, ସେଗୁଡ଼ାକ ସଫିସିଏଣ୍ଟ ମାତ୍ରାରେ ଯିବ, ଯାହାଫଳରେ ଆମର ଶରୀରର ଯେଉଁ ସେଲ୍, ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ସଠିକ୍ ଭାବରେ ଆପଣଙ୍କର ଅକ୍ସିଜେନ୍ ପହଞ୍ଚି ପାରିବ। ତେଣୁକି ଆପଣଙ୍କର ଧୀରେ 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 ଆପଣଙ୍କର ଏଇ ଯେଉଁ ଦାମା, ଯେଉଁ ଶ୍ୱାସ ରୋଗ ବୋଲି ଆମେ କହୁଛୁ, ସେଇଟା ଆପଣଙ୍କର ଦୂର ହେଇଯିବ। ତା ସହିତ ଆପଣଙ୍କର ଏଥିରେ ମିନେରାଲ ଭର୍ତ୍ତି ହେଇକି ଅଛି। ପଟାସିୟମ୍, କାଲସିୟମ୍, ଫସ୍ଫରସ୍ ଏବଂ ଆପଣଙ୍କର ଆଇରନ୍, ମାଗ୍ନେସିୟମ୍ ଇତ୍ୟାଦି ଇତ୍ୟାଦି ସବୁ ଭର୍ତ୍ତି ହେଇକି ଅଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଥିରେ ଆମେ କ'ଣ କ'ଣ ବେନିଫିଟ୍ ପାଉଛୁ ଦେଖିବା। ଯେଉଁ କୋଲେଷ୍ଟ୍ରଲ ଆପଣଙ୍କର, ଯେଉଁ କୋଲେଷ୍ଟ୍ରଲ ଆପଣଙ୍କର ବଢ଼ି ବଢ଼ି ଯାଇଛି, ସେଥିରେ ଗୋଟେ ଫାଇବର ରହିଛି, ଆଉ ଗୋଟେ କ'ଣ ନା ସପୋନିନ୍ସ ବୋଲି ଗୋଟେ ସବଷ୍ଟାନ୍ସ ରହିଛି, ଯେଉଁଟା ଗୋଟେ ଆମର ଦ୍ରବ୍ୟ ରହିଛି। ସିଏ କ'ଣ କରିବ? ଆପଣଙ୍କର ଯେଉଁ କୋଲେଷ୍ଟ୍ରଲଟାକୁ, ଯେଉଁ ଜାମ୍ ହେଉଥିବ ବଡ଼ିରେ, ଯେକୌଣସି ଭସ୍କୁଲାରରେ, ଯେଉଁ ପାଇପ୍ରେ ରକ୍ତ ଯିବା ଆସିବା ପାଇପ୍ରେ, ସେ ଜିନିଷକୁ ସିଏ ସଫା କରିଦେବ, ଯାହାଫଳରେ ଆପଣଙ୍କର କୋଲେଷ୍ଟ୍ରଲ କୌଣସି ଜାଗାରେ ଜାମ୍ ହେବ ନାହିଁ। ତା ସହିତ ଆପଣଙ୍କର କ'ଣ ହେଉଛି, ଏଥିରେ ଗୋଟେ ଫାଇଟୋ ଅଷ୍ଟ୍ରୋଜେନ୍ ବୋଲି ଗୋଟେ ଦ୍ରବ୍ୟ ରହିଛି, ଯେଉଁଟାକି ଆପଣଙ୍କର ହରମୋନ୍ ସିକ୍ରେସନଟାକୁ ବାଲାନ୍ସ କରିବ। ମାନେ ଆପଣଙ୍କର ଯେଉଁ ହରମୋନ୍ ସିକ୍ରେସନ୍, ଯେଉଁ ଇଣ୍ଡୋକ୍ରିନ୍ ସିଷ୍ଟମଟାକୁ ଇଏ ମଜବୁତ କରିବ। ଯେଉଁ ଆମର ଇଣ୍ଡୋକ୍ରିନ୍ ସିଷ୍ଟମ ପାଇଁ ଆମର ବ୍ରେନ୍ କଣ୍ଟ୍ରୋଲ, ରେଗୁଲେସନ୍, ରେଗୁଲେଟ୍ କରୁଛି, ରେଗୁଲେସନଟାକୁ ତା ବ୍ରେନ୍ରେ ରହୁଛି। ଏଇ ଯେଉଁ ବ୍ରେନ୍ ରହିଛି, ବ୍ରେନ୍ର ପାୱାର ଆପଣଙ୍କର ବଢ଼ିବ। ନର୍ଭର, ଆପଣଙ୍କର ଯେଉଁ ନର୍ଭସ୍ ସିଷ୍ଟମର ପାୱାର ବଢ଼ିଯିବ, ଯାହାଫଳରେ ଆପଣଙ୍କର ବ୍ରେନ୍ ଠିକ୍ ଭାବରେ କାମ କରେଇ ପାରିବ। ତା ସହିତ ଆମର କ'ଣ ହେଉଛି? ଆମର ଯେଉଁ ଜଏଣ୍ଟ, ଯେଉଁ ଜଏଣ୍ଟରେ ଯେଉଁ ଆପଣଙ୍କର ଲିକ୍ୱିଡ଼ ଗୁଡ଼ାକ ଧୀରେ ଧୀରେ ଶୁଖି ଯାଉଛି, ଯେଉଁ ତେଲ ଜାତୀୟ ଅଂଶ ଧୀରେ ଧୀରେ ଶୁଖି ଯାଉଛି, ସେଗୁଡ଼ାକ ପୁନଃ ପ୍ରସ୍ତୁତ କରିବାରେ ଇଏ ସାହାଯ୍ୟ କରିବ, ଯାହାଫଳରେ ଆମର ଏଇ ଯେଉଁ ଜଏଣ୍ଟ ପେନ୍ ଆପଣ ଧୀରେ ଧୀରେ ଚାଲିଯିବ। ତା ସହିତ ଆମର ଦାନ୍ତ ଏବଂ ଆମର ହାଡ଼ ବି ମଜବୁତ ରହିବ। ଯେଉଁ ଫାଇଟୋ ଏଷ୍ଟ୍ରୋଜେନ୍ ବୋଲି ଆମେ କହୁଛୁ, ଯେଉଁ ଫାଇଟୋ ଏଷ୍ଟ୍ରୋଜେନ୍ର କାମ ହେଲା ଆପଣଙ୍କର କୌଣସି ଜାଗାରେ ଯଦି କୋଲେଷ୍ଟ୍ରଲ୍ ଜାମ୍ କରିବା ପାଇଁ ଦେବ ନାହିଁ, ତାହେଲେ ଆମର ବ୍ରେଷ୍ଟରେ ଯେଉଁ ଯାଇକି ଗନ୍ଧିଆ ଜିନିଷ କୋଲେଷ୍ଟ୍ରଲ୍ ଜାମ୍ ହେଇକି ଆମର ବ୍ରେଷ୍ଟ କ୍ୟାନ୍ସର ହେଉଛି ମା ଭଉଣୀମାନଙ୍କର, ସେଇ ଯେଉଁ ଜିନିଷଟା ଆପଣଙ୍କର କେବେ ବି ଆଉ ହେବ ନାହିଁ। ଯଦି ପିଲାବେଳୁ ଜଣେ ଯଦି ପ୍ରତ୍ୟେକ ଦିନ ଆଲଫା ଆଲଫା ପାଉଡ଼ର ଖାଉଛନ୍ତି, ତାହେଲେ ସେମାନେ ପୁରା 100% ଗ୍ୟାରେଣ୍ଟି ରହିବ ଯେ ତାଙ୍କର ଜୀବନ ତମାମ କେବେ ବି କ୍ୟାନ୍ସର ହେବ ନାହିଁ, ବ୍ରେଷ୍ଟ କ୍ୟାନ୍ସର କେବେ ବି ହେବ ନାହିଁ। ତା ସହିତ ଆମର ଯେଉଁ ହେୟାର ଫଲ୍ ରହୁଛି ଏବଂ ହେୟାର ଗୁଡ଼ାକ ଆପଣଙ୍କର ଡେଭଲପ୍ ବଢ଼ୁନାହିଁ, ତା ସହିତ ହେୟାର ଗୁଡ଼ାକ ଫାଟି ଫାଟି ଯାଉଛି, ତାହେଲେ ସେ ଜିନିଷ ବି ଆପଣଙ୍କର ଠିକ୍ ହେଇଯିବ ଆଲଫା ଆଲଫା ବ୍ୟବହାର ଦ୍ୱାରା। ତା ସହିତ ଏଥିରେ ଦେଖନ୍ତୁ, ଆମର ମାଗ୍ନେସିୟମ୍ ଆପଣଙ୍କର ପ୍ରବଳ ମାତ୍ରାରେ ଅଛି। ଯେଉଁ ମାଗ୍ନେସିୟମଟା ଆପଣଙ୍କର ସମସ୍ତ ଖାଦ୍ୟରେ ଏବଂ ବହୁତ ସହଜ ଭାବରେ ମିଳେ ନାହିଁ, ସେ ମାଗ୍ନେସିୟମ୍ ଆପଣଙ୍କର ଏଠି ପ୍ରବଳ ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କର କ'ଣ କରିବ? ଆପଣଙ୍କର ଯେତେ ପ୍ରକାର ରୋଗ ଅଛି, ଯେଉଁ ସେ ରୋଗକୁ ସମସ୍ତଙ୍କୁ ହଟେଇବାରେ ଚେଷ୍ଟା କରିବ। କାରଣ କ'ଣ? ଆପଣଙ୍କର ଯଦି ଆଲଫା ଆଲଫା ବ୍ୟବହାର କରୁଛନ୍ତି, ତାହେଲେ ଯେଉଁ 300 ପ୍ରକାର ଯେଉଁ ଆମର ଶରୀରରେ ଏନଜାଇମ୍ ନିର୍ଗତ ହେଉଛି, ଯେଉଁ ଝରୁଛି, ସେଗୁଡ଼ାକ ପୁରା ବାଲାନ୍ସ ରହିବ। ମାନେ ଆପଣଙ୍କର ଇନ୍ସୁଲିନ୍ କେତେ ଝରିବ, ଆପଣଙ୍କର ଗ୍ଲୁକାଗନ୍ କେତେ ଝରିବ, ଆପଣଙ୍କର ପେପସିନ୍ କେତେ ଝରିବ, ଆପଣ ହଜମ ପ୍ରକ୍ରିୟା ପାଇଁ ଯେଉଁ ଆମର ଯେଉଁ ରହିଛି, ସେଗୁଡ଼ାକ ଆପଣଙ୍କର ଠିକ୍ ଠିକ୍ ଧରିବ। ଆପଣଙ୍କର ଗୋଲ୍ ବ୍ଲାଡରରେ ଯେଉଁ ଆପଣଙ୍କର ରହିଛି ଏବଂ ଆପଣଙ୍କର ପାନକ୍ରିଆଜରେ ଯେଉଁ ମାନେ ଏନଜାଇମ୍ ସିକ୍ରେସନ୍ ହେଉଛି, ସେଗୁଡ଼ାକ ସବୁ ଇଏ ବାଲାନ୍ସ କରିବ। ଏଇଟା ହେଉଛି ମାଗ୍ନେସିୟମର ମୁଖ୍ୟ। ତାପରେ ଏଥିରେ ଆପଣଙ୍କର ଭର୍ତ୍ତି ହେଇଛି ଫଲେଟ୍। ଫଲେଟ୍ ମାନେ ଆପଣ ଜାଣିଥିବେ ଯେ ଯେଉଁ ଜିନିଷଟା ଆପଣଙ୍କର ଆଇରନ୍ ବୋଲି ଆମେ କହୁଛୁ, ଯେଉଁଟା ଫଲିକ୍ ଏସିଡ୍ ଭାବରେ ଆମେ ଜାଣିଛୁ। ତ ଆପଣଙ୍କର ଯଦି ବଡ଼ିରେ ଫଲିକ୍ ଏସିଡ୍ କିମ୍ବା ଆଇରନ୍ କମିଯାଉଛି, ତାହେଲେ ଆପଣଙ୍କର ମାନେ ଲୋହିତ ରକ୍ତ କଣିକା ଧୀରେ ଧୀରେ କମିଯିବ। ଆପଣଙ୍କର ରକ୍ତହୀନତା ରୋଗ ଆପଣଙ୍କର ଦେଖାଯିବ। ଯଦି ଆପଣଙ୍କର ସେଇ ରକ୍ତହୀନତା ରୋଗ ଦେଖାଯାଉଛି, ତାହେଲେ ଆପଣଙ୍କ ଦେହରେ ଆଇରନ୍ର ସମସ୍ୟା ଅଛି, ଆପଣଙ୍କର ଫଲିକ୍ ଏସିଡ୍ର ସମସ୍ୟା ଅଛି। ଯଦି ଏହାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ଦୂର ହେଇଯିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଭିଟାମିନ୍ ସି ଅଛି, ଭିଟାମିନ୍ କେ ଅଛି। ଭିଟାମିନ୍ କେ ର କାମ ହେଲା ଆପଣଙ୍କର ଯେଉଁ କାଲସିୟମ୍ ଆପଣଙ୍କର ଖାଉଛନ୍ତି, ଯାହା ବି ଯେଉଁ ମନେ କରନ୍ତୁ କଦଳୀ ଖାଇଲେ, କଦଳୀରେ ଆପଣଙ୍କର କାଲସିୟମ୍ ଅଛି। କିନ୍ତୁ କାଲସିୟମ୍ ଯେଉଁ ଅଛି, ସେ କଦଳୀରୁ ତାକୁ ଭଲ ଭାବରେ ଅବଜର୍ଭ କରେଇବ ଏବଂ ସେ କାଲସିୟମ୍ ଆପଣଙ୍କର ଯାଇକି ବୋନ୍ରେ ଠିକ୍ ଭାବରେ ପହଞ୍ଚିବ। ସେ କାମଟା କିଏ କରିବ ନା ଆପଣଙ୍କର ଭିଟାମିନ୍ କେ କରେଇବ। ତେଣୁକରି ଭିଟାମିନ୍ କେ ବି ଏଥିରେ ମଜବୁତ ହେଇଛି। ତେଣୁକି ଆପଣ ଏହାକୁ ସୁପର ଫୁଡ୍ ବୋଲି ବି କୁହାଯାଉଛି। ଆଉ ଗୋଟେ ଏହାର ମହତ୍ଵ ଗୁଣ ହେଲା, ଆପଣଙ୍କର ଏହା ଭିତରେ ଏମିତି କିଛି ପାୱାର ରହିଛି, ଯେଉଁଟାକି ଆପଣଙ୍କର ଡିଏନ୍ଏ, ଯେଉଁ ଡିଏନ୍ଏଟାକୁ ଆପଣଙ୍କର ମଜବୁତ କରିକି ରହିବ। ଡିଏନ୍ଏ କେତେବେଳେ ଆପଣଙ୍କର ଚେଞ୍ଜ ହେଇଯିବ ନାହିଁ। ଯଦି ଚେଞ୍ଜ ହେଇଗଲା, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବ ଏବଂ ଆପଣଙ୍କର ଧୀରେ ଧୀରେ ମୋଟର ନ୍ୟୁରୋନ୍ ଡିଜିଜ୍ ବି ଆପଣଙ୍କର ଷ୍ଟାର୍ଟ ହେବ। ଯେଉଁ ଡିଜିଜ୍ ଷ୍ଟାର୍ଟ ହେଲେ ଆପଣଙ୍କର ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଆପଣଙ୍କର ଧୀରେ ଧୀରେ କାମ କରିବା ଛାଡ଼ିଦେବ, ଯାହାଫଳରେ ଆପଣଙ୍କର ସେ ପ୍ରୋବ୍ଲେମଟା ଆଉ ବିଭିନ୍ନ ପ୍ରକାର ରୋଗକୁ ବଢ଼େଇବାରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ମାଗ୍ନେସିୟମ୍ ରହିଛି, ମାଗ୍ନେସିୟମ୍ ଯେଉଁ କହିଲି ଆପଣଙ୍କର, ଏଇ ମାଗ୍ନେସିୟମ୍, ଆପଣଙ୍କର ଫଲେଟ୍, ଆପଣଙ୍କର କପର, ଆପଣଙ୍କର ଭିଟାମିନ୍, ଆପଣଙ୍କର ଏସବୁ ଜିନିଷ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର 100% ନିରୋଗ ରହିବେ। ତେଣୁକି ଆଜିଠୁ ଆମେ ବା ଆଲଫା ଆଲଫା ପାଉଡ଼ର ବ୍ୟବହାର କରିବା ଏବଂ ସୁସ୍ଥ ଜୀବନଯାପନ ବିତେଇବା। ଜୟ ଜଗନ୍ନାଥ, ଜୟ ଜୟ କେଭା।